ପୂଜା କୁ ନେଇ ବହୁତ ଦୂର ଚାଲିଯା ନହେଲେ ସେମାନେ ତୋର ଜୀବନକୁ ଜୀବନ ମାରିଦେବେ। জীবনে মারি দেবে হরিসাব চিন্তা করনি এମାନଙ୍କ কথা ମୁଁ ବୁଝୁଛି ଆରେ ଶୀଘ୍ର ତ ଦିଲକେ ଧରଲା ବିରାଟ ସାଙ୍ଗ ଦେ ପୂଜା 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 ଆମ ଆଇ ପଡିବା ସୁନା ଅଛି ପୂଜା କଦି ମନ ଲଗେ କପଡ଼ା ପୂଜା କୁ ବହୁତ ପଡିଛି ଆଉ ସେମାନେ ମନ୍ଦିରରେ ବାହା ହେଇସାରିଥିବେ ଆମ ସ୍ୱପ୍ନଟା ପୂରଣ